ମୁଁ ଘସିପୁରାର ଏ ପରମ୍ପରାକୁ ଭାଙ୍ଗିବାକୁ ଚାହୁଁଛି। ଦୁଇ ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ହିଂସାକୁ ପରିହାର କରନ୍ତୁ। ବାହୁବଳୀ ନେତାମାନଙ୍କ ସହଯୋଗରେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା ନ କରନ୍ତୁ। ନିଜ କଥାକୁ ସ୍ପଷ୍ଟ ଭାବରେ କୁହନ୍ତୁ, ନିଜର ବକ୍ତବ୍ୟ ରଖନ୍ତୁ। ମୁଁ ଖୋଲା ଆହ୍ୱାନ କରୁଛି ବଦ୍ରିବାବୁଙ୍କୁ, ସେ ମୋ ସାଙ୍ଗରେ ଏଠି ବସନ୍ତୁ। ଆପଣ ପ୍ରେସ୍ କ୍ଲବ ହିସାବରେ ତାଙ୍କୁ ଡାକନ୍ତୁ, ମୁଁ ଯୋଉଠିକି ଡାକିବେ ମୁଁ ଯିବି। ମୁଁ ମୋ କଥା ରଖିବି, ସେ ତାଙ୍କ କଥା ରଖିବେ, ସମସ୍ତେ ଶୁଣିବେ, ସାଧାରଣ ଲୋକ ତାଙ୍କର ମତ ଦିଅନ୍ତୁ। ତେଣୁ ଏପରି ନକରି ନିର୍ବାଚନକୁ ହିଂସାଯୁକ୍ତ କରିବା ପାଇଁ ଏତେ କାହିଁକି ସେ ତତ୍ପର ହୋଇଯାଉଛନ୍ତି। ଏବଂ ମୋତେ ଲାଗୁଛି ମୁଁ ଯେପରି କୌଣସି ଦଳ ବିରୁଦ୍ଧରେ ଆଉ ଲଢ଼ୁ ନାହିଁ, ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ସରକାରୀ କଳ ବିରୁଦ୍ଧରେ, ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ପୁଲିସ ବ୍ୟବସ୍ଥା ବିରୁଦ୍ଧରେ, ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ଗୋଟିଏ ବିରାଟ ବଡ଼ ବ୍ୟବସ୍ଥା, ଯିଏକି ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ପଛରେ ପଡ଼ିଛନ୍ତି। ମୁଁ ଘସିପୁରାର ଏ ପରମ୍ପରାକୁ ଭାଙ୍ଗିବାକୁ ଚାହୁଁଛି। ଦୁଇ ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ହିଂସାକୁ ପରିହାର କରନ୍ତୁ। ବାହୁବଳୀ ନେତାମାନଙ୍କ ସହଯୋଗରେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା ନ କରନ୍ତୁ। ନିଜ କଥାକୁ ସ୍ପଷ୍ଟ ଭାବରେ କୁହନ୍ତୁ, ନିଜର ବକ୍ତବ୍ୟ ରଖନ୍ତୁ। ମୁଁ ଖୋଲା ଆହ୍ୱାନ କରୁଛି ବଦ୍ରିବାବୁଙ୍କୁ, ସେ ମୋ ସାଙ୍ଗରେ ଏଠି ବସନ୍ତୁ। ଆପଣ ପ୍ରେସ୍ କ୍ଲବ ହିସାବରେ ତାଙ୍କୁ ଡାକନ୍ତୁ, ମୁଁ ଯୋଉଠିକି ଡାକିବେ ମୁଁ ଯିବି। ମୁଁ ମୋ କଥା ରଖିବି, ସେ ତାଙ୍କ କଥା ରଖିବେ, ସମସ୍ତେ ଶୁଣିବେ, ସାଧାରଣ ଲୋକ ତାଙ୍କର ମତ ଦିଅନ୍ତୁ। ତେଣୁ ଏପରି ନକରି ନିର୍ବାଚନକୁ ହିଂସାଯୁକ୍ତ କରିବା ପାଇଁ ଏତେ କାହିଁକି ସେ ତତ୍ପର ହୋଇଯାଉଛନ୍ତି। ଏବଂ ମୋତେ ଲାଗୁଛି ମୁଁ ଯେପରି କୌଣସି ଦଳ ବିରୁଦ୍ଧରେ ଆଉ ଲଢ଼ୁ ନାହିଁ, ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ସରକାରୀ କଳ ବିରୁଦ୍ଧରେ, ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ପୁଲିସ ବ୍ୟବସ୍ଥା ବିରୁଦ୍ଧରେ, ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ଗୋଟିଏ ବିରାଟ ବଡ଼ ବ୍ୟବସ୍ଥା, ଯିଏକି ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ପଛରେ ପଡ଼ିଛନ୍ତି। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।